ବିରତି ପରେ ଆପଣଙ୍କ ଗାଁ ଆପଣଙ୍କ ଖବର କାର୍ଯ୍ୟକ୍ରମକୁ ଆଉଥରେ ସ୍ୱାଗତ। ଦର୍ଶକ ବନ୍ଧୁ, ଝୁମ୍ପୁଡ଼ି ଘର ଭିତରେ ଅଛନ୍ତି ଦିନ ମଜୁରିଆ ପୁଅ ସହିତ ବୁଢ଼ାବୁଢ଼ୀ ଓ ତାଙ୍କ ବୋହୂ। ଓଳିଏ ଖାଇଲେ ଓଳିଏ ନାହିଁ, ଘରର କାନ୍ଥ ମଧ୍ୟ ଭାଙ୍ଗିଗଲାଣି। ତେବେ କ'ଣ ପାଇଁ ସରକାରଙ୍କ ଦୃଷ୍ଟି ପଡ଼ୁନାହିଁ ଏମାନଙ୍କ ଉପରେ? ଏ ଖବର ପାଇଁ ଆମ ପ୍ରତିନିଧି ପରଶୁରାମ ମନ୍ତ୍ରୀ ଦିନ ମଜୁରିଆ ରବୀନ୍ଦ୍ରନାଥଙ୍କ ଝୁମ୍ପୁଡ଼ି ଘରେ ପହଞ୍ଚିଥିଲେ। କ'ଣ ଦେଖିଥିଲେ ଆସନ୍ତୁ ଦେଖିବା। ଇଏ ହେଉଛନ୍ତି ରବୀନ୍ଦ୍ର ଓ ତାଙ୍କ ପରିବାର। ଆଉ ପରିବାର କହିଲେ ଦିନ ମଜୁରିଆ ପୁଅ ସହିତ ବୁଢ଼ାବୁଢ଼ୀ ଓ ତାଙ୍କ ବୋହୂ। ମୂଲ ମଜୁରୀ କରି ଅତି ଦୟନୀୟ ଅବସ୍ଥାରେ ଦିନ କାଟୁଥିବା ରବୀନ୍ଦ୍ରଙ୍କ ଦୁଃଖ କହିଲେ ନ ସରେ। ମୁଣ୍ଡ ଗୁଜିବାକୁ ଘରଟିଏ ନଥିବା ବେଳେ ଭଙ୍ଗା ଦଦରା କରି ବିତୁଛି ଏମାନଙ୍କର ଜୀବନ। ମୂଲ ମଜୁରୀ କରି ପରିବାର ଚଳାଉଥିବା ରବୀନ୍ଦ୍ରଙ୍କ ପକ୍ଷେ ଘରଟିଏ କରିବା ବି ସମ୍ଭବପର ନୁହେଁ। ଯେଉଁଦିନ କାମକୁ ଯାଆନ୍ତି ସେଦିନ ଚୁଲି ଜଳେ, ଆଉ ଯେଉଁଦିନ କାମ ନ ମିଳେ ସେଦିନ ପେଟରେ ଓଦାକନା ପକାଇ ସମସ୍ତେ ଉପବାସରେ ରୁହନ୍ତି। ଆଉ ଏଭଳି ପରିସ୍ଥିତିରେ ମୁଣ୍ଡ ଗୁଜିବାକୁ ଘରଟିଏ ପାଇଁ ବାରମ୍ବାର ସରପଞ୍ଚଠାରୁ ଆରମ୍ଭ କରି ବିଡ଼ିଓ ପର୍ଯ୍ୟନ୍ତ ଗୁହାରି କରିଥିଲେ ମଧ୍ୟ କେହି କର୍ଣ୍ଣପାତ କରୁନଥିବା ଆମ ପ୍ରତିନିଧିଙ୍କ ଆଗରେ କୋହଭରା କଣ୍ଠରେ କହିଛନ୍ତି ରବୀନ୍ଦ୍ର। ମୁଁ କ'ଣ ବାର୍ତ୍ତା ଦେବି, ମୁଁ ତ ଯେତେ ଗୁହାରି କଲେ ମୋ କଥା କେବେ ଶୁଣୁନାହାନ୍ତି। ଆଉ ଜିଲ୍ଲାପାଳଙ୍କୁ ମଧ୍ୟ ଜଣାଇଥିଲେ? ହଁ, କାହାକୁ କାହାକୁ ଆପଣ ଜଣାଇଛନ୍ତି? ମୁଁ ପ୍ରଥମେ ପ୍ରାଇମ୍ ମିନିଷ୍ଟର ପାଖକୁ ଗୋଟେ ଚିଠି ପଠାଇଦେଲି, ସେ ଚିଠି ପଠାଇଦେଲି ବ୍ଲକକୁ, ସେ ଇନକ୍ୱାରୀ ଆସିଲା ନାହିଁ। ଜିଲ୍ଲାପାଳଙ୍କୁ ଦୁଇ ଥର ଜଣାଇଛି, ବିଡ଼ିଓଙ୍କ ପାଖକୁ 10 ଥର ବି ଯାଇଛି। ଆଗରୁ ଯେଉଁ ମୁରଲୀଧର ସ୍ୱାଇଁ ଥିଲେ ତାଙ୍କ ପାଖରୁ ମୁଁ ଯାଇ ଆସିଛି 90 ମସିହାରୁ, ଏପର୍ଯ୍ୟନ୍ତ ବି କୌଣସି ପାଇପାରୁନାହିଁ। ଆପଣ ସ୍ଥାନୀୟ ସରପଞ୍ଚ ଅଛନ୍ତି, ତାଙ୍କୁ ଜଣାଇ? ତାଙ୍କୁ ସମସ୍ତଙ୍କୁ ଜଣାଇଛି। ସରପଞ୍ଚ କ'ଣ କହିଛନ୍ତି? ସରପଞ୍ଚ କହନ୍ତି ହଁ ଆମେ ଚେଷ୍ଟା କରିବୁ, ଆପଣଙ୍କ ପାଇଁ ଚେଷ୍ଟା କରିବୁ। ବିଧାୟକ ପାଖକୁ ଯାଇଥିଲି, ବିଧାୟକ କହିଲେ ହଁ ଆମେ ଚେଷ୍ଟା କରିବୁ, କିନ୍ତୁ କେହି ଚେଷ୍ଟା କଲେ ନାହିଁ, କେହି ଦିନେ ଆସିଲେନି ଆମ ଦୁଆର ମୁଁ ଦେଖିବା ପାଇଁ। ଆମ ଗ୍ରାମର ସମସ୍ତ ଲୋକ ଭିତରେ ଇଏ ଲୋକଟି ଗୋଟେ ହଇରାଣରେ ଅଛି, ଘର ଖଣ୍ଡେ ପାଇପାରୁନି, ଏ କାନ୍ଥ ପଡ଼ି ସିଏ ବାହାରେ ବୁଲୁଛନ୍ତି, ଟୋଟାଲି ଘର କାନ୍ଥ ପଡ଼ିଯାଇଛି ଟୋଟାଲି ପୁରା। ମାନେ ସମସ୍ତଙ୍କ ଯାଇ ଖଣ୍ଡେ କୋଠାଘର ପାଖରେ ଅଛି, କିନ୍ତୁ ଇଏ ଲୋକ ଟୋଟାଲି କୋଠାଘର ନାହିଁ। ସେ ବି ଅନେକ ମାନେ ସମସ୍ତ ପାଖକୁ ଗଲାଣି, ସବୁ ନେତା ମନ୍ତ୍ରୀ ପାଖକୁ ଗଲାଣି, ହେଲେ ତାକୁ ମିଳିପାରୁନି। କ'ଣ ନା ତୁମର ଘର ଅଛି, ତୁମେ ମିଛରେ କହୁଛ, ଏମିତି କ'ଣ ମିଳିପାରୁନି? ଆଉ ସରକାରଙ୍କର ଯେଉଁ ପ୍ରକାର ଅବହେଳା କାର୍ଯ୍ୟକ୍ରମ, ତା ଭିତରେ ସେ ଏକ ପ୍ରକାର ମୁକସାକ୍ଷୀ। ଏପର୍ଯ୍ୟନ୍ତ ସବୁ ପ୍ରକାର ସାହାଯ୍ୟରୁ, ସରକାରୀ ସାହାଯ୍ୟରୁ ସେ ବଞ୍ଚିତ। ବହୁତ ଦୌଡ଼ାଦୌଡ଼ି କଲା ପରେ ବି ମୋ ପାଖକୁ ଯାଇଛନ୍ତି, ସେ ପ୍ରାଇମ୍ ମିନିଷ୍ଟର ପାଖକୁ ଚିଠି ଲେଖିବାରେ ମୁଁ ବି ତାଙ୍କୁ ସାହାଯ୍ୟ କରିଛି, ବିଭିନ୍ନ ପ୍ରକାର ଗ୍ରିଭାନ୍ସେସ୍କୁ ଯାଇଛନ୍ତି, କିନ୍ତୁ କୌଣସି ସୁଫଳ ତାଙ୍କୁ ମିଳିନି ଆଜି ପର୍ଯ୍ୟନ୍ତ। ତେବେ ରବୀନ୍ଦ୍ରଙ୍କ ଠାରୁ ତାଙ୍କ ଦୁଃଖଭରା କଥା ଶୁଣିବା ପରେ ଆମ ପ୍ରତିନିଧି ଭେଟିଥିଲେ ସ୍ଥାନୀୟ ସରପଞ୍ଚକୁ। ତେବେ ଏ ନେଇ ସରପଞ୍ଚକୁ ଅବଗତ କରାଇବା ପରେ କ'ଣ କହୁଛନ୍ତି, ଆସନ୍ତୁ ଶୁଣିବା। ରବୀନ୍ଦ୍ର ଦାସ ସେ ଜଣେ ଯୋଗ୍ୟ ବ୍ୟକ୍ତି, କିନ୍ତୁ ତାଙ୍କର ଭୁଲ ବଶତଃ ଯେତେବେଳେ 2011 ସେନ୍ସସ୍ ହେଉଥିଲା, ଜନଗଣନା ହେଉଥିଲା, ତାଙ୍କର ସେତେବେଳେ ସେନ୍ସସ୍ରେ କମ୍ପ୍ୟୁଟର ଯେତେବେଳେ କମ୍ପ୍ୟୁଟରାଇଜ୍ କରାଯାଉଥିଲା ସେତେବେଳେ ତାଙ୍କ ନାଁଟାରେ 8-9 ପଡ଼ିଯାଇଛି, ଯେଉଁଥିପାଇଁ ସେ ଯେଉଁ ଇଲିଜିବୁଲ୍ ଲିଷ୍ଟରୁ, ଆମର ଯେଉଁ ଇଲିଜିବୁଲ୍ ଲିଷ୍ଟ ସବୁ ପଞ୍ଚାୟତ କାନ୍ଥରେ ଲେଖା ହେଲା, ତାଙ୍କ ନାଁଟା ବାଦ୍ ପଡ଼ିଥିଲା। ବର୍ତ୍ତମାନ ଯେଉଁ ସରକାରଙ୍କ ତରଫରୁ ଯେଉଁ କ ଫର୍ମ, ଗ ଫର୍ମ, ଖ ଫର୍ମ ଯେଉଁ ପକାଇବାର ଆବେଦନ କରିବା ପାଇଁ ସମୟ ଥିଲା, ସେ ମଧ୍ୟ ଆବେଦନ କରିଛନ୍ତି, ଏବଂ ମାନ୍ୟବର ବିଧାୟକଙ୍କୁ ମଧ୍ୟ ତାଙ୍କ ବିଷୟରେ ଅବଗତ କରାଯାଇଛି। ମାନ୍ୟବର ବିଧାୟକ ମଧ୍ୟ ତାଙ୍କ ପାଇଁ ବିଜୁ ପକ୍କା ଘର ଦେବା ପାଇଁ ମଧ୍ୟ ବ୍ୟବସ୍ଥା କରିଛନ୍ତି। ତେବେ ଗରିବ ଲୋକଙ୍କ ପାଇଁ ବିଜୁ ପକ୍କା ଘର, ପ୍ରଧାନମନ୍ତ୍ରୀ ଆବାସ ଯୋଜନା, ଇନ୍ଦିରା ଆବାସ, କେତେ କ'ଣ ନାଁରେ ଘର ଦେବାକୁ ସରକାର କରିଥିବା ସେସବୁ ଯୋଜନା କୁଆଡ଼େ ଗଲା? ଆଉ ଏଠି ଭଙ୍ଗା ଚାଳ ଘରେ ପରିବାରକୁ ନେଇ ପ୍ରତିଦିନ ମୃତ୍ୟୁର ସାମ୍ନା କରୁଥିବା ରବୀନ୍ଦ୍ରନାଥ ଦାସ କ'ଣ ସେସବୁ ପାଇବା ପାଇଁ ଯୋଗ୍ୟ ନୁହେଁ? ପାରାଦୀପରୁ ପରଶୁରାମ ମନ୍ତ୍ରୀଙ୍କ ରିପୋର୍ଟ, ହେଡ଼ଲାଇନ୍ସ ଓଡ଼ିଶା। 13 ବର୍ଷ ସ୍କୁଲର ଛାତ୍ରୀ ମୁଖ୍ୟମନ୍ତ୍ରୀ ଓଡ଼ିଶାରେ ମଦ ବନ୍ଦ କରିବା ପାଇଁ ଓଡ଼ିଶାର ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଚିଠି ଲେଖି ସୋସିଆଲ ମିଡ଼ିଆରେ ଟ୍ୱିଟ୍ କରିଛନ୍ତି। ମଦ ପିଇ ବାପାର ମୃତ୍ୟୁ ପରେ ଏହି କଅଁଳିଆ ଶିଶୁ ଦୁଃଖ ପ୍ରକାଶ କରିବା ସହ ସମସ୍ତରେ ସୁଧାର ଆଣିବା ପାଇଁ ଗୁହାରି କରିଛନ୍ତି। ତାର ପରିବାର ମଧ୍ୟ ମଦ ରାକ୍ଷସର କବ୍ଜାରେ ପଡ଼ି ସର୍ବହରା ହୋଇଗଲାଣି। ଦେଖିବା ଆପଣଙ୍କ ଗାଁରୁ ରିପୋର୍ଟ। ମଦ ପିଇ ପିତାର ବିୟୋଗ ହେବା ଗଭୀର ପ୍ରଭାବ ପକାଇଛି ଏହି ଅଷ୍ଟମ ଶ୍ରେଣୀରେ ପାଠ ପଢ଼ୁଥିବା ଝିଅ ଉପରେ। ତେଣୁ ସେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଏକ ନିବେଦନ ଭରା ଚିଠି ଲେଖି ସ୍କୁଲ ମୁଖ୍ୟମନ୍ତ୍ରୀ ଟ୍ୱିଟର ଆକାଉଣ୍ଟରୁ ଟ୍ୱିଟ୍ କରି ନିବେଦନ କରିଛି ମଦ ବନ୍ଦ ପାଇଁ। ଟ୍ୱିଟରରେ ସେ ଲେଖିଛନ୍ତି, ସୌଭାଗ୍ୟର ବିଷୟ ଯେ ଏହିକି ଯେ ଗଣତନ୍ତ୍ର ଶାସନ ଫଳରେ ମୁଁ ସାମ୍ବିଧାନିକ ଭାବରେ ଆପଣଙ୍କୁ ପତ୍ର ପ୍ରେରଣ କରିପାରୁଛି। ବର୍ତ୍ତମାନ ମଦ ସମାଜକୁ ବହୁତ ହାନିକାରକ ପ୍ରଭାବ ପକାଉଛି। ଆମ ବିଦ୍ୟାଳୟ ତଥା ଗ୍ରାମରେ ଘଟୁଥିବା ଘଟଣା ମୋତେ ବ୍ୟଥିତ ମଧ୍ୟ କରିଛି। ମଦ ଦ୍ୱାରା ମୁଁ ପିତୃହୀନ ହୋଇଯାଇଛି।
ଆମ ଗ୍ରାମର ଅନେକ ଅଭିଭାବକ ମଦ୍ୟପାନ କରୁଥିବାରୁ ଗ୍ରାମର ସାମଗ୍ରିକ ବାତାବରଣ ଖରାପ ହେଉଛି, ତେଣୁ ଓଡ଼ିଶାକୁ ଏକ ମଦମୁକ୍ତ ରାଜ୍ୟ ଘୋଷଣା କରାଯାଉ ବୋଲି ସେ ଗୁହାରି କରିଛନ୍ତି। ତେବେ ତାଙ୍କର ଏହି ନିବେଦନକୁ ତାଙ୍କ ସହପାଠୀମାନେ ମଧ୍ୟ ସମର୍ଥନ କରିଛନ୍ତି। ବେଲେ ଆମ ରାଜ୍ୟ ଥିନ୍ ବହୁତ ଲୋକ ମତ ପିକରି ବେଲେ ମୃତ୍ୟୁବରଣ କରୁଛନ୍, ସେଥିରେ ହଁ ପ୍ରଭାବ ପଡ଼ୁଛି। ଘରେ ଯାଇକରି ଗୁଲମାଲ କରୁଛନ୍ ବେଲେ ଛୁଆମାନେ ସେଥିରେ ଦୁଃଖରେ ପଢ଼ି ବି ନାଇ ପାର୍ବା। ତାଙ୍କର ବାପା ବି ଆମର ବାପା ସାଙ୍ଗେ ସମାନ ଥିଲେ, ଯଦି ଏମାନଙ୍କର ପରିବାରରେ ଏନ୍ତା ହଉଛି ଆମକୁ ଦେଖିକରି ଆମକୁ ବି ଦୁଃଖ ଲାଗୁଛି। ଏମାନଙ୍କର ପରିବାରରେ ହେଇଛି କେଲେ ଆମର ପରିବାରରେ ବି ହେଇପାରେ, ହେନ୍ତା ହେନ୍ତା ହେଇକରି ସାରା ରାଜ୍ୟକେ ବି ଫେଲି ପାରେ। ହେତର ଲାଗି ଆମେ ସରକାରକେ ଛୋଟ ବିନତିଟେ କରୁଛୁ ଯେ ମତକେ ନିହାତି ବନ୍ଦ କରିବି। ତେବେ କୁନି ଝିଅର ଏହି ମଦ ବନ୍ଦ ଗୁହାରିକୁ ତାଙ୍କ ମା ମଧ୍ୟ ସମର୍ଥନ କରିଛନ୍ତି। ଯେଉଁ ମଦ ତାଙ୍କ ପରିବାରକୁ ତଳିତଳାନ୍ତ କରିଥିଲା, ଯେଉଁ ମଦ ପିଇବା ଦ୍ୱାରା ତାଙ୍କର ସ୍ୱାମୀ ଜମିବାଡ଼ି ବିକ୍ରି କଲେ ଏବଂ ପରେ ସ୍ୱାମୀ ରୋଗାକ୍ରାନ୍ତ ହେଲେ, ତାଙ୍କର ଚିକିତ୍ସା ପାଇଁ ସମସ୍ତ ଜମିବାଡ଼ି ସହିତ ଗହଣାଗାଣ୍ଠି ମଧ୍ୟ ବିକ୍ରି ହେଲା, ସେହି ମଦ ବିକ୍ରି ବନ୍ଦ ହେବା ଦରକାର ବୋଲି ସେ ଲୁହବିଚା ଆଖିରେ ଜଣାଇଥିଲେ ଏବଂ ତାଙ୍କର ଝିଅର ଏପରି ପଦକ୍ଷେପକୁ ସେ ସମର୍ଥନ ମଧ୍ୟ ଜଣାଇଛନ୍ତି। ଏହାସହ ତାଙ୍କର ଏହି ପଦକ୍ଷେପକୁ ଗ୍ରାମବାସୀମାନେ ମଧ୍ୟ ସମର୍ଥନ ଜଣାଇଛନ୍ତି ଏବଂ ମଦ ପିଇବା ଦ୍ୱାରା ପରିବାରର ସ୍ଥିତି ଖରାପ ହେଉଛି ଏବଂ ଶିଶୁମାନେ ଦୁଇବେଳା ଖାଇବାକୁ ମଧ୍ୟ ପାଉନାହାନ୍ତି, ତେଣୁ ମଦ ବନ୍ଦ ହେବା ଜରୁରୀ ବୋଲି ଝିଅର ପଦକ୍ଷେପକୁ ସମର୍ଥନ ଜଣାଇଛନ୍ତି ଗ୍ରାମବାସୀ। ତାର ବାପା ସେଥିଲାଗି ମରିଛନ୍, ତାହାକେ ସେତି ଖରାପ ଲାଗିଥିବ, ତାର ବାପା ସେଥିଲାଗି ଖରାପ ହେଇଛନ୍। ତେବେ 13 ବର୍ଷର ଏହି ଶିଶୁର ଚିଠି ହୁଏତ ସରକାରଙ୍କ ଉପରେ କୌଣସି ପ୍ରଭାବ ପକାଇ ନପାରେ, ହେଲେ ମାନ୍ୟବର ମୁଖ୍ୟମନ୍ତ୍ରୀ ଗୁହାରି ଶୁଣି କିଛି ସମାଧାନ କରିବେ ବୋଲି ଆଶା ରଖିଛି ଝରଣା। ହେଲେ ତାହାର ଏହି ଚିଠିର ପ୍ରଭାବ ପକାଇଛି ପଦ୍ମପୁର ଅଞ୍ଚଳରେ ଏବଂ ନିଶ୍ଚିତ ଭାବରେ ପ୍ରଭାବ ପକାଇବ ଆମର ଏହି ସମାଜ ଉପରେ। ବରଗଡ଼ ଜିଲ୍ଲା ପଦ୍ମପୁରରୁ ନୀଳକଣ୍ଠ ଦିଗଙ୍କ ରିପୋର୍ଟ, ହେଡ୍‌ଲାଇନ୍ସ ଓଡ଼ିଶା। ଦର୍ଶକ ବନ୍ଧୁ, ଆପଣଙ୍କ ଗାଁ ଆପଣଙ୍କ ଖବର କାର୍ଯ୍ୟକ୍ରମକୁ ଏଠି ରଖୁଛୁ, ପୁଣି ଦେଖା ହେବ ଆଗାମୀ ଅଧ୍ୟାୟରେ। ସେତେବେଳେ ପର୍ଯ୍ୟନ୍ତ ବିଦାୟ ଦିଅନ୍ତୁ, ରହୁଛୁ, ନମସ୍କାର।